ଆମେ ହଜାର ପ୍ରସଙ୍ଗ ନେଇକରି ଆମେ ସବୁଥିରେ ସଫଳ ହେବୁ। ଗୋଟିଏ ଇସୁ ପରି କେବଳ ଏକା ପରି ନୁହଁ, ସେଥିରେ ପାଞ୍ଚ ହଜାରରୁ ଉର୍ଦ୍ଧ ଶିଶୁ ସେଥିରେ ତାଙ୍କର କିଡ଼ନୀ ଏବଂ ଆଖିକୁ କିଡ଼ନୀ ରାକେଟ ତାକୁ ନେଇକରି ତାକୁ ଏ ରାକେଟ ତାକୁ ଶିଶୁମାନଙ୍କୁ ନେଇଛନ୍ତି, ହତ୍ୟା କରିଛନ୍ତି, ତାଙ୍କର ଅଙ୍ଗ ନେଇଛନ୍ତି ବୋଲି ଏ କଥା ଚର୍ଚ୍ଚାକୁ ଆସୁଛି। ଏଣୁକରି ସେଇଥିପାଇଁ ଆମର ସି ବି ଆଇ ତଦନ୍ତ ମଧ୍ୟ ଆମର ଦାବି ଅଛି। ଯଦି ପ୍ରକୃତରେ ସି ବି ଆଇ ତଦନ୍ତ ହୋଇଯିବ ତାହେଲେ ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ ହେବ। ଯଦି ପାଣିଗ୍ରାହୀ ଗୋପାଳପୁରର ବିଧାୟକ ତାଙ୍କୁ କେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳ ବହିଷ୍କାର କଲା ବା ତାଙ୍କ ସର୍ବୋଚ୍ଚ ନେତା କଲେ ସେ ଗୋଟିଏ ପ୍ରସଙ୍ଗ, କିନ୍ତୁ ଏଥିରେ ପରି ହତ୍ୟାକାଣ୍ଡ ଏବଂ ତାହା ସହିତ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ପିସି ସିଏଫଙ୍କର ଯେଉଁ ଘଟଣାକ୍ରମରେ ଆସିଲା ଘଣ୍ଟ ଘୋଡ଼େଇବା ପାଇଁ ତାଙ୍କୁ ବଡ଼ି ଦେଲେ, ନହେଲେ କୃଷିମନ୍ତ୍ରୀଙ୍କୁ ବଡ଼ି ଦେବା ପାଇଁ ପଡ଼ିଥାନ୍ତା। ଏମିତି ଆସିବ ଯେ କେବଳ ଏକା ପ୍ରଦୀପ୍ତ ପାଣିଗ୍ରାହୀ ନୁହନ୍ତି, ପ୍ରଦୀପ୍ତ ପାଣିଗ୍ରାହୀ ଭଳିଆ ଆହୁରି ଅନେକ ବିଧାୟକ ଅଛନ୍ତି, ତାଙ୍କର ମନର କଥା କହିବା ପାଇଁ ଯିଏ ସାହସ କରୁନାହାନ୍ତି କାଲି ହୁଏତ ସାହସ କରିବେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଜି ପ୍ରସଙ୍ଗ ଆସିଛି ଏଠି ଟେପଲ କଥା ଆସିଛି ସେ କଥାର ମଧ୍ୟ ନିଶ୍ଚିତ ଭାବରେ ପର୍ଦ୍ଦାଫାସ ହୋଇଯିବ। ଆପଣ ଅପେକ୍ଷା କରନ୍ତୁ, ବିଜୁ ଜନତା ଦଳରେ ଏକ ବଡ଼ ଧରଣର ବିସ୍ଫୋରଣ ହେବା ପାଇଁ ଯାଉଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏଠି ଅଟୋମେଟିକାଲି ଇଏ ଯେଉଁ ଘଟଣା ଘଟିଲା ଏ ଅଟୋମେଟିକାଲି ଘଟଣା ଘଟିଲା, ଏଥିରେ ବିଜେପିର ହାତ ବିଲକୁଲ ନାହିଁ। ଫାଇଦା କିଏ ନେବ କିଏ ନ ନେବ ସେ କଥା ସମୟ କହିବ ଏବଂ ସେ କଥା ଜନସାଧାରଣ ହିଁ ତା'ର କହିବେ।